କିନ୍ତୁ ଆମର ଏଇ ପାମ୍ପଲେଟ ମାଛ ଆସିଛି ମୂଳା ପକେଇ ତାକୁ ତରକାରୀ କରିବା। ଆଉ ଏଇ ତରକାରୀ ମସଲା ଆମେ ରେଡି କରିଦେଇଛେ। ଜିରା ସୋରିଷ ଅଦା ରସୁଣ ଲଙ୍କା ଏଠି ପିଆଜ ଆକୁ ସବୁ ଭଲରେ ଗ୍ରାଇଣ୍ଡିଂ କରିଦବା। ଏ ମୂଳା ପକେଇ ତରକାରୀ କରିବା। ଟମାଟୋ ପକେଇବା। टमाटो तो मेल्ट हो गए मसला में ये पकेदे ये तो मुड़ा तो लंबा लंबा करके काटना मसला हे गला हे लंबा पूरा देख ये मसला फला हो गया अगर पानी ऐड कर दो अब धनिया पत्र इतना ऐड कर दो देखंतु पापलेट माछ झोଳ ଆମର ପ୍ରସ୍ତୁତ ହେଇ ଯାଇଛି।